ତାଙ୍କୁ ନୋଟିସ୍। ବର୍ଷା ଓ ତାଙ୍କ ପରିବାର ବିରୋଧରେ ଅନୁଭବଙ୍କ ଷଡ଼ଯନ୍ତ୍ର। ଏସ୍ସିଏସ୍ଟି ଆଟ୍ରୋସିଟି ପ୍ରିଭେନ୍ସନ୍ ଆକ୍ଟରେ ମାମଲା। ଅନୁଭବଙ୍କ ସହଯୋଗୀ ସୁଜିତ ଦଳାଇ ବର୍ଷା ଓ ତାଙ୍କ ପରିବାର ବିରୋଧରେ ଆଣିଲେ ଅଭିଯୋଗ। ତିନି ବର୍ଷ ପରେ କାହିଁକି ସୁଜିତ ଦାୟର କଲେ ମାମଲା, ତାକୁ ନେଇ ଉଠିଲା ପ୍ରଶ୍ନ। ଯଦି 2019ରେ ହୋଇଥିଲା, 2022ରେ କାହିଁକି? ଏବେ ନଜର ପକାଇବା କିଏ ଏହି ସୁଜିତ ଦଳେଇ। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ଖାସ ସୁଜିତ। 24 ଘଣ୍ଟା ତାଙ୍କ ପାଖେ ପାଖେ ରୁହନ୍ତି ସୁଜିତ। 2020ରେ ବର୍ଷାଙ୍କ ବେଡରୁମ୍ରେ ପଶି ଭିଡିଓ ସୁଟ୍ କରୁଥିଲେ ସୁଜିତ। ସୁଜିତ ସୁଟିଂ କରୁଥିବାର ଭିଡିଓ ଭାଇରାଲ ବି ହୋଇଥିଲା। ଏନେଇ ତାଙ୍କ ନାଁରେ ଥାନାରେ ଅଭିଯୋଗ ବି ହେଲା। ଅନୁଭବଙ୍କ ଖାସ୍ ସୁଜିତଙ୍କ ନାଁରେ ପୁରୀଘାଟ ଥାନାରେ 2020ରେ ମାମଲା ରୁଜୁ ହୋଇଥିଲା। ଅନୁଭବ ଓ ତାଙ୍କ ସହଯୋଗୀ ସୁଜିତ ଖଗେନ୍ଦ୍ରଙ୍କ ନାଁରେ 498A, 341 ଓ 506ରେ ମାମଲା ହୋଇଛି। 2020ର ଜଣେ ଅଭିଯୁକ୍ତ 2022ରେ ଆଣୁଛନ୍ତି ଅଭିଯୋଗ। ଇନ୍ସିଡେଣ୍ଟ କ'ଣ ଅଛି, ଏ ଲୋକ ନାଁରେ କିଛି ତ ଅଭିଯୋଗ ଅଛି ନା ନାହିଁ, ପୁଣି ଗୋଟେ 3 ବର୍ଷ ପରେ ଯେତେବେଳେ ଏଫଆଇଆର ହଉଛି, ସେଠି ଶାସକ ଦଳର ପ୍ରଭାବରେ ଏବଂ ସେଠିକାର ପୋଲିସ ପୁରାପୁରି ପ୍ରଭାବିତ ହେଇକିରି, ଯେହେତୁ ସେ ଜଣେ ଏମ୍ପିଙ୍କର ସହଯୋଗୀ, ଆପଣ ଯୋଉ କଥା କହୁଛନ୍ତି ପୁରାପୁରି ଠିକ, କାରଣ ଯିଏ ଏମ୍ପିଙ୍କର ସହଯୋଗୀ ଯିଏ ଏମ୍ପି ହେବେ ତାଙ୍କ ପାଇଁ ଆଇନର ଦିଗ ଗୋଟେ ପ୍ରକାର ଏବଂ ସାଧାରଣ ଲୋକଙ୍କ ପାଇଁ ପୋଲିସର ଆଇନର ଗୋଟେ ଦିଗ। ପୋଲିସ କାହିଁକି ସୁଜିତଙ୍କ ବିରୋଧରେ ନେଇନଥିଲା ଆକ୍ସନ? ବିଜେଡି ସାଂସଦଙ୍କ ଖାସ ବୋଲି ପୋଲିସ ଚୁପ୍ କି? ବାବୁସାନଙ୍କ ନାଁରେ ଲାଗିଛି 498A, ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଅନୁଭବ କରିଥିଲେ କି ନା ବିଜେଡି ସାଂସଦ ବୋଲି ମାପ? ବିଜେଡି ସାଂସଦ ବୋଲି ଆଇନଠାରୁ ଉପରେ ମିଛ ସାର୍ଟିଫିକେଟ, କଳାଧନ ଅଭିଯୋଗ ଭଳି ଇଏ ଆଉ ଏକ ଷଡ଼ଯନ୍ତ୍ର କି? କିଛି ଦିନ ତଳେ ବର୍ଷାଙ୍କୁ ଆକ୍ଷେପ କରି ସୋସିଆଲ ମିଡିଆରେ ଭିଡିଓ ଛାଡିଥିଲେ ବିଜେଡି ସାଂସଦ। ଏରେ ବର୍ଷା ପୋଲିସ ପାଖରେ ଅଭିଯୋଗ ବି କରିଥିଲେ। ବିଜେଡି ସାଂସଦ ବୋଲି ପୋଲିସ ଚୁପ୍, କୋର୍ଟ ତାଗିଦ କରିଥିଲେ ଆକ୍ଷେପ କଲା ଭଳି ଭିଡିଓ ନ ଛାଡିବାକୁ। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ଘରୋଇ ହିଂସା, ମାନସିକ ନିର୍ଯାତନା, ଓଲିଉଡର ଜଣେ ଅଭିନେତ୍ରୀଙ୍କ ସହ ତାଙ୍କ ସମ୍ପର୍କ ଆସିଥିଲା ଚର୍ଚ୍ଚାକୁ। ଦିଲ୍ଲୀର ସାମ୍ବାଦିକାଙ୍କ ସହ ତାଙ୍କ ସମ୍ପର୍କ ପାଇଁ ବିବାଦକୁ ଆସିଥିଲେ ବିଜେଡି ସାଂସଦ। ବର୍ଷା ବି ଅଭିଯୋଗ କରିଥିଲେ ଦିଲ୍ଲୀର ଝିଅ ତାଙ୍କ ଡିଭୋର୍ସର କାରଣ। କଟକରୁ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।